ମାଇ ଡିଅର୍ ଷ୍ଟୁଡେଣ୍ଟସ୍, ଫାଷ୍ଟ ଟ୍ୟୁଟୋରିଆଲ ତରଫରୁ ମୁଁ ଶମ୍ଭୁନାଥ ପାଲ ସାର୍ ଆଜିର ଏ ଏପିସୋଡ଼କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଅପ୍ସନାଲ ଓଡ଼ିଆରେ ମାଷ୍ଟର ଟ୍ୟୁଟର ତରଫରୁ କାଉନସିଲ ଏକ୍ଜାମ 2020 ପାଇଁ ସିଲେକ୍ସନ ଆଜିର ଆଲୋଚ୍ୟ ବିଷୟ। ମୁଁ ଏଇଠି କହି ରଖୁଛି, ବିଗତ ବର୍ଷ ମାଷ୍ଟର ଟ୍ୟୁଟୋରିଆଲର ଛାତ୍ର ଦେବଦୁଲାଲ ଜେନା ଅପ୍ସନାଲ ଓଡ଼ିଆରେ 93 ମାର୍କସ୍ ରଖି ଅନ୍ୟ ଛାତ୍ରମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରି ପ୍ରେରଣା ସାଜିଛନ୍ତି। ତତ୍ସହିତ ମାଷ୍ଟର ଟ୍ୟୁଟୋରିଆଲର ଗୌରବ ବୃଦ୍ଧି କରିଛନ୍ତି ଏବଂ ବାଲେଶ୍ୱର ଜିଲ୍ଲାର ସାର୍ଥା ଅଞ୍ଚଳର ଶ୍ରୀବୃଦ୍ଧି କରିଛନ୍ତି। ତେଣୁ ଆଜିର ଏହି ଏପିସୋଡ଼ରେ ତାଙ୍କୁ ଅନେକ ଅନେକ ସାଧୁବାଦ ଜଣାଉଛୁ। ଏ ବର୍ଷ ଆମେ ମାଷ୍ଟର ଟ୍ୟୁଟୋରିଆଲର ତରଫରୁ ସିଲେକ୍ସନ ରଖିଛୁ ଅପ୍ସନାଲ ଓଡ଼ିଆରେ ୟୁନିଟ୍ 1ରେ। ଯେଉଁ ପ୍ରାଚୀନ ମଧ୍ୟକାଳୀନ କବିତା ରହିଛି ସେଥିରେ ଲଙ୍ଗ ଟାଇପ୍ କ୍ୱେଶ୍ଚେନ୍ ଆମେ ରଖିଛୁ ସରହ ସୁନ୍ଦରୀ, ଯାହାର କବି ହେଉଛନ୍ତି ଅଚ୍ୟୁତାନନ୍ଦ ଦାସ। ତାକୁ କିଏ ବୋଲୁଥାଏ ଗୋ, ଯାହାର କବି ହେଉଛନ୍ତି ଗୌରଚରଣ ଅଧିକାରୀ। ଏବଂ ଉଠ ନିଶି ପାହିଲା, ଯାହାର କବି ହେଉଛନ୍ତି ବନମାଳୀ ଦାସ। ଏଇଟା ଏକ୍ସଟ୍ରା ରଖିଛୁ, ଏଇଟା ଦେଖିଥିବ ଯଦି ସମୟ ହେବ। ସରହ ସୁନ୍ଦରୀରେ ନାମକରଣର ସାର୍ଥକତା ଆସିପାରେ, ସାର କଥା ଆସିପାରେ, ନହେଲେ ସରହ ସୁନ୍ଦରୀ କବିତାରୁ କବିଙ୍କର ବର୍ଣ୍ଣନାଶୈଳୀ ଆଲୋଚନା କର। ତାକୁ କିଏ ବୋଲୁଥାଇଗର, ଶ୍ରୀକୃଷ୍ଣଙ୍କର ବିଭିନ୍ନ ଅବତାରର ଲୀଳା ଓ ମହିମା ସାର କଥା ଆସିପାରେ, ଆଉ ଉଠ ନିଶି ପାହିଲାର ସାର କଥାଟି ଦେଖିଦେଇଥିବ। ମୁଁ ଏଇଠି କହି ରଖୁଛି, ସାର କଥା ପଢ଼ିଲେ ତୁମେ ଯେକୌଣସି ପ୍ରଶ୍ନ ଆସିଲେ ବି ଲେଖିପାରିବ। ପ୍ରଶ୍ନ ଅନୁସାରେ ଟିକିଏ ଉପକ୍ରମରେ ନିଜର ବୁଦ୍ଧିମତା ପ୍ରୟୋଗ କରିବ। ଯେଭଳି ଭାବରେ ଉପକ୍ରମରେ ମୁଁ ସର୍ବଦା ପିଲାମାନଙ୍କୁ ପଢ଼ାଇଲା ବେଳେ କହେ, ଉପକ୍ରମର ପ୍ରଥମରେ କବି କିମ୍ବା ଗାଳ୍ପିକ କିମ୍ବା ପ୍ରାବଧିକଙ୍କୁ ପ୍ରଶଂସା କରାଯାଏ, ତା'ର ଦ୍ୱିତୀୟ ପର୍ବରେ ସାହିତ୍ୟିକର ଜନ୍ମ, ତାଙ୍କର ସାହିତ୍ୟ କୃତି ଆଉ ପ୍ରଶଂସା ଏସବୁ ବିଷୟରେ ଲେଖାଯାଏ। ତତ୍ପରେ ତା'ର ତୃତୀୟ ପର୍ବରେ ପ୍ରଶ୍ନ ଯାହା ମାଗୁଛି ସେ ବିଷୟରେ ଉଲ୍ଲେଖ କରାଯାଇ, ଶେଷରେ ପୁଙ୍ଖାନୁପୁଙ୍ଖ ଭାବରେ ବର୍ଣ୍ଣନା କରାଗଲା, ଆଲୋକପାତ କରାଗଲା, ପରିପ୍ରକାଶ କରାଗଲା। ଏହିଭଳି ଭାବରେ ସାହିତ୍ୟିକ ଭିତ୍ତିକ ଶବ୍ଦ ମାଧ୍ୟମରେ ଉପକ୍ରମକୁ ଶେଷ କରାଯାଏ। ତତ୍ପରେ ଆଉ ଗୋଟେ ପାରାଗ୍ରାଫ କରି ଉତ୍ତର ଲେଖାଯାଏ ଏବଂ ଶେଷ ପର୍ଯ୍ୟାୟରେ ଉପସଂହାର ବା ଶେଷ କଥା ଲେଖାଯାଏ, ଯେଉଁଥିରେ କି ସମଗ୍ର ବିଷୟବସ୍ତୁ ଭିତରେ ନିଜର ମତ ସେଥିରେ ଦିଆଯାଏ ଶେଷ କଥାରେ, ଏବଂ କବିଙ୍କୁ ପ୍ରଶଂସା ମଧ୍ୟ କରିହେବ। କିଛି ନହେଲେ ଶେଷ କଥାରେ ଉପରୋକ୍ତ ବର୍ଣ୍ଣନା ବା ଉପରୋକ୍ତ ଆଲୋଚନା ଯଥାର୍ଥ ଅଟେ, ଯେଉଁମାନେ ଠିକ୍ ଭାବେ ନ ଦେଇପାରିବେ ଏଭଳି ଭାବେ ଲେଖିଲେ ବି ଚଳିବ। ତେଣୁ ଏ ରହିଲା ୟୁନିଟ୍ 1ର ଲଙ୍ଗ କ୍ୱେଶ୍ଚେନ୍, ସରହ ସୁନ୍ଦରୀ, ତାକୁ କିଏ ବୋଲୁଥାଇଗ, ଉଠ ନିଶି ପାଇଲା। ତତ୍ପରେ 3 ମାର୍କ ରହିଲା ପରଶୁରାମ ଭେଟ, ଯାହାର କବି ହେଉଛନ୍ତି ବଳରାମ ଦାସ। ଧୀରେ ରାଧା କର ଧରି, ତାହାର କବି ହେଉଛନ୍ତି ଅଭିମନ୍ୟୁ ସାମନ୍ତଶିଖା। ତତ୍ପରେ ୟୁନିଟ୍ 2 ଯେଉଁଟାକି ଆଧୁନିକ କବିତା ରହିଛି ସେଥିରେ ଲଙ୍ଗ ଟାଇପ୍ ଆମେ ରଖିଛୁ ସଞ୍ଜୟ ଧୃତରାଷ୍ଟ୍ର ସମ୍ବାଦ, କବି ହେଉଛନ୍ତି ଗୁରୁପ୍ରସାଦ ମହାନ୍ତି। ନିର୍ବାସିତର ବିଳାପ, କବି ହେଉଛନ୍ତି ମଧୁସୂଦନ ରାଓ। ସଞ୍ଜୟ ଧୃତରାଷ୍ଟ୍ର ସମ୍ବାଦରେ ଯୁଦ୍ଧକ୍ଷେତ୍ରରେ ଅର୍ଜୁନଙ୍କୁ ଶ୍ରୀକୃଷ୍ଣ କେଉଁ ଶିକ୍ଷା ପ୍ରଦାନ କରିଥିଲେ ସେ ସମ୍ପର୍କରେ ଆଲୋଚନା କର, କିମ୍ବା କବିତାର ସାର କଥା କିମ୍ବା ସାର୍ଥକତା କବିତାର ନାମକରଣର ସାର୍ଥକତା ପ୍ରତିପାଦନ କର, ଏଇଭଳି ଆସିପାରେ। ନିର୍ବାସିତର ବେଳାପରେ ସେହିଭଳି କବିତାର ସାରସ୍ୱତ ମୂଲ୍ୟାଙ୍କନ କିମ୍ବା ସାର କଥା ଆସିପାରେ। ତତ୍ପରେ 3 ମାର୍କରେ ସାବରମତୀର ମହାମାନବର ଚରଣ ତଳେ, କବି ହେଉଛନ୍ତି ଗୋଦାବରୀଶ ମହାପାତ୍ର। ଚମ୍ପାବତୀ ରାଜକନ୍ୟାର ସ୍ୱପ୍ନ, କବି ହେଉଛନ୍ତି ନନ୍ଦକିଶୋର ବଳ। କମଳ ପ୍ରତି, କବି ହେଉଛନ୍ତି କୁନ୍ତଳା କୁମାରୀ ସାବତ। ଏଇଟା ପଢ଼ିଦେଇଥିବ, ଏଥିରୁ 3 ମାର୍କ ଆସିବ। ୟୁନିଟ୍ 3ରେ ପ୍ରବନ୍ଧ ବିଭାଗ, ଲଙ୍ଗ ଟାଇପ୍ କ୍ୱେଶ୍ଚିନ୍, ଆଧ୍ୟାତ୍ମିକ ଭିତ୍ତି, ପ୍ରବନ୍ଧର ଆଭିମୁଖ୍ୟ ଆଲୋଚନା କରି ଆସିପାରେ। ଏହାର ପ୍ରାବନ୍ଧିକ ହେଉଛନ୍ତି ରତ୍ନାକର ପତି, ସତ୍ୟମବ ଜୟତେ। ପ୍ରାବନ୍ଧିକ ହେଉଛନ୍ତି ଗୋବିନ୍ଦ ତ୍ରିପାଠୀ। ସତ୍ୟମବ ଜୟତେ ଏକ ବ୍ୟଙ୍ଗାତ୍ମକ
ରଚନା ଆଲୋଚନା କର କିମ୍ବା ସତ୍ୟମେବ ଜୟତେ ନାମକରଣର ଯଥାର୍ଥତା ପ୍ରତିପାଦନ କର ଆସିପାରେ। ତିନି ମାର୍କରେ ରହିଛି ସମାନତା ସ୍ୱାଧୀନତା ଭାତୃତ୍ୱ, ଚିତ୍ତରଞ୍ଜନ ଦାସ ତାର ପ୍ରାବନ୍ଧିକ, ଛୋଟ ହି ସୁନ୍ଦର ପ୍ରାବନ୍ଧିକ ଶରତ କୁମାର ମହାନ୍ତି। ତତ୍ପରେ ୟୁନିଟ୍ ଫୋର୍ ଗଳ୍ପ ବିଭାଗ, ଯେଉଁଥିରେ ଲଙ୍କୁଶ ସେନ ମେଡ଼ିକାଲ କଲେଜରେ ମେହେର ଜୟନ୍ତୀ, ଗାଳ୍ପିକ ହେଉଛନ୍ତି ଫତୁରାନନ୍ଦ। ମେଡ଼ିକାଲ କଲେଜରେ ମେହେର ଜୟନ୍ତୀ ଏକ ରମ୍ୟ ରଚନା ଆଲୋଚନା କର ଆସିପାରେ, କିମ୍ବା ଏହାର ନାମକରଣର ସାର୍ଥକତା ପ୍ରତିପାଦନ କର ଆସିପାରେ। ପକ୍ଷପାତ ଗଳ୍ପର ନାମକରଣର ସାର୍ଥକତା ପ୍ରତିପାଦନ କର, ନଚେତ୍ ଏହା ଏକ ଆତ୍ମବିଶ୍ୱାସାତ୍ମକ ଗଳ୍ପ ଆଲୋଚନା କର। ଗାଳ୍ପିକ ହେଉଛନ୍ତି ବାମାଚରଣ ମିତ୍ର। ତତ୍ପରେ ତିନି ମାର୍କ ରହିଛି ୟୁନିଟ୍ ଫୋର୍ରେ ମା ଆସିଲେଣି, ଗାଳ୍ପିକ ଶାନ୍ତନୁ କୁମାର ଆଚାର୍ଯ୍ୟ, ବାଉଁଶରାଣୀ ଗାଳ୍ପିକ ବୀଣାପାଣି ମହାନ୍ତି। ଆଉ ଗ୍ରାମାରରେ ତୁମର ଯେଉଁ ଲଙ୍ଗସ୍ କ୍ୱେଶ୍ଚିନ୍ ଆସିବ ଗ୍ରାମାରରେ, ଯମକ ଅଳଙ୍କାରର ସଂଜ୍ଞା ସ୍ୱରୂପ, ଶ୍ଳେଷ ଅଳଙ୍କାରର ସଂଜ୍ଞା ସ୍ୱରୂପ, ଉତ୍ପ୍ରେକ୍ଷା ଅଳଙ୍କାରର ସଂଜ୍ଞା ସ୍ୱରୂପ, ଯମଜ ଅଳଙ୍କାର, ଯମକ ଅଳଙ୍କାର, ଶ୍ଳେଷ ଅଳଙ୍କାର, ଉତ୍ପ୍ରେକ୍ଷା ଅଳଙ୍କାର ଆସିବ। ଆଉ ଉପମା ଓ ରୂପକ ଅଳଙ୍କାର ମଧ୍ୟରେ ପାର୍ଥକ୍ୟ ଦର୍ଶ ଏଇଟା ବି ଟିକେ ଦେଖିଦେଇଥିବ। ଆଉ ୱାନ୍ ମାର୍କ ଆଉ ଟୁ ମାର୍କ ପାଇଁ ସବୁ ବିଷୟ ପଢ଼ିବ। ମୁଁ ଏଇଠି ସବୁବେଳେ କହେ, ଯେଉଁମାନେ ବର୍ଷ ସାରା ପଢ଼ୁଥିବେ ତାଙ୍କ ପାଇଁ ସିଲେକ୍ସନ୍ର ଆବଶ୍ୟକତା ନାହିଁ, ଯେଉଁମାନେ ପଢ଼ିନାହାନ୍ତି ଅବହେଳା କରିଛନ୍ତି ସେମାନଙ୍କ ପାଇଁ ଏ ସିଲେକ୍ସନ୍ ମହୋଷଧି ଭଳି କାମ ଦେବ। ତଥାପି ସମଗ୍ର ବିଷୟ ପଢ଼ିବା ବହୁତ ଭଲ। କ୍ୱେଶ୍ଚିନ୍ ପ୍ୟାଟର୍ନ ତୁମେ ସେ ତୁମେ ଜାଣିଛ, ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ଆସିବ ପାଞ୍ଚଟି, ଯାହାର ନମ୍ବର ଏକ ନମ୍ବର ଲେଖାଏଁ ରହିବ। ୱାନ୍ ମାର୍କ ଚାରିଟି ଆସିବ, ତିନୋଟି କରିବାକୁ ପଡ଼ିବ, ଯାହାର ନମ୍ବର ଏକ ମାର୍କ ଲେଖାଏଁ ରହିବ। ଦୁଇ ମାର୍କିଆ ତିନିଟି ଆସିବ, ଦୁଇଟି କରିବାକୁ ପଡ଼ିବ, ଯାହାର ନମ୍ବର ଦୁଇ ମାର୍କ ରହିବ ପ୍ରତ୍ୟେକର। ଆଉ ତିନି ମାର୍କ ଦୁଇଟି ଆସିବ, ସେଥିରୁ ତିନୋଟି କରିବାକୁ ଗୋଟିଏ କରିବାକୁ ପଡ଼ିବ, ଯାହାର ନମ୍ବର ତିନି ରହିବ। ତିନି ମାର୍କଟି 30 ଶବ୍ଦ ଭିତରେ ଲେଖିବ, ଆଉ ଦୁଇ ମାର୍କର ଦୁଇଟି ବାକ୍ୟ, ଆଉ ଦୁଇ ମାର୍କ ତିନି ମାର୍କରେ ପ୍ରବନ୍ଧ ପ୍ରାବନ୍ଧିକ, ପ୍ରବନ୍ଧ ଲେଖିବ, ପ୍ରବନ୍ଧର ନାଁ ଲେଖିବ, ପ୍ରାବନ୍ଧିକଙ୍କ ନାଁ ଲେଖିବ, ଗଳ୍ପର ନାଁ ଲେଖିବ, ଗାଳ୍ପିକଙ୍କ ନାଁ ଲେଖିବ, କବିତା କବିତାର ନାଁ ଲେଖିବ, ତା'ପରେ କବିଙ୍କ ନାମ ଲେଖିବ। ତୁମେ ସେସବୁ ପ୍ରିପେୟାର ହୋଇଥିବ, ତେଣୁ ତୁମର ନୋଟ୍ବୁକ୍ କିମ୍ବା ହେଲ୍ପ ବୁକ୍ ସେଲ୍ଫ ଷ୍ଟଡି ମେଟେରିଆଲ୍ ସେଥିରୁ ଦେଖିବ କିଭଳି ଭାବରେ ସେଥିରେ ଲେଖା ହେଇଛି। ତତ୍ପରେ ଲଙ୍ଗ୍ ଟାଇପ୍ ଦୁଇଟି ଆସିବ, ସେଥିରୁ ଗୋଟିଏ କରିବାକୁ ପଡ଼ିବ, ପାଞ୍ଚ ମାର୍କ। ଏହିଭଳି ଭାବରେ କ୍ୱେଶ୍ଚିନ୍ ପ୍ୟାଟର୍ନ ତୁମର ୟୁନିଟ୍ ୱାନ୍ରୁ 20 ମାର୍କ, ଯେଉଁଟାକି ପ୍ରାଚୀନ ମଧ୍ୟକାଳୀନ କବିତା, ସେହିଭଳି ଭାବରେ ୟୁନିଟ୍ ଟୁରୁ ଆଧୁନିକ କବିତାରୁ 20 ମାର୍କ, ୟୁନିଟ୍ ଥ୍ରୀ ପ୍ରବନ୍ଧରୁ 20 ମାର୍କ, ୟୁନିଟ୍ ଫୋର୍ ଗଳ୍ପରୁ 20 ମାର୍କ। ଏହିଭଳି ଭାବରେ 20 ଚାରିଟି ବିଭାଗରୁ 20 ଯେଉଁ 80 ମାର୍କ ରହିଲା, ଆଉ ଗ୍ରାମାର୍ରେ ଦୁଇଟି ଲଙ୍ଗ୍ କ୍ୱେଶ୍ଚିନ୍, ଯାହାର 10 ମାର୍କରୁ 90 ମାର୍କ, ଆଉ ବାକି 10 ମାର୍କ ତୁମର ଗ୍ରାମାର୍ର ସର୍ଟ କ୍ୱେଶ୍ଚିନ୍ ଆସିବ, ସେଥିପାଇଁ ତୁମକୁ ସମଗ୍ର ଗ୍ରାମାର୍ ପଢ଼ିବାକୁ ପଡ଼ିବ। ଇଏ ରହିଲା ଆମର ମାଷ୍ଟର ଜେଲ୍ ତରଫରୁ ସିଲେକ୍ସନ୍ ଅପ୍ସନାଲ୍ ଓଡ଼ିଆରେ ସିଲେକ୍ସନ୍ ପ୍ରଶ୍ନର ଆଲୋଚନା। ଆମେ ଏ ବର୍ଷ ସମୟ ଅଭାବରୁ ନୋଟ୍ ସବୁ ଆଲୋଚନା କରିପାରିଲୁ ନାହିଁ, କିନ୍ତୁ ଆସନ୍ତା ବର୍ଷକୁ ଆମେ ପୁଙ୍ଖାନୁପୁଙ୍ଖ ଭାବରେ ନୋଟ୍ ଆଲୋଚନା, କିପରି ଭାବରେ ଓଡ଼ିଆରେ ପିଲାମାନେ ଭଲ ନମ୍ବର ରଖିବେ, କିପରି ଭାବରେ ସେମାନଙ୍କ ମଧ୍ୟରେ ସାହିତ୍ୟିକ ସାହିତ୍ୟ ପ୍ରତି ଅନୁରାଗ ସୃଷ୍ଟି ହେବ, କିଭଳି ଭାବରେ ସାହିତ୍ୟରେ ସେମାନେ ଭଲ ପଢ଼ିବେ, ଭଲ ନମ୍ବର ରଖିବେ, ଆଉ ଆମେ ନୋଟ୍ ମାଧ୍ୟମରେ ଆଲୋଚନା କରିବୁ ଖୁବ୍ ସୁନ୍ଦର ସାବଲୀଳ ଢଙ୍ଗରେ ଶୈଳୀରେ, ପିଲାମାନଙ୍କର ହୃଦୟକୁ ଛୁଇଁଲା ଭଳିଆ ଆମେ କ୍ଲାସ୍ ମାନ ଆଲୋଚନା କରିବୁ। ଆଉ ତେଣୁ ଆଜି ପାଇଁ ଏତିକି, ମନ ଦେଇ ପଢ଼ାପଢ଼ି କର, ସମୟ ମୋଟେ ନଷ୍ଟ କର ନାହିଁ। ଏହି ପରୀକ୍ଷା ସମୟରେ ମଧ୍ୟ ବହୁତ କିଛି ତୁମେ କରିପାରିବ ପଢ଼ିଲେ, ଆଉ ବେଷ୍ଟ ଅଫ୍ ଲକ୍ ଏଗ୍ଜାମ୍ ପାଇଁ। ଆଉ ଆମର ମାଷ୍ଟର ଟ୍ୟୁଟର୍ ଏହି ଭିଡ଼ିଓକୁ ଲାଇକ୍ ଓ ସେୟାର କରିବାକୁ ଭୁଲିବନି, ଆମର ସ୍ନାପ୍ ଟିଭି ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ ମଧ୍ୟ କରିବ।